माँ ଭଗବତୀ ଜଣେ ଗରିବ ନିରୀହ ଝିଅକୁ ସଙ୍କଟରୁ ଉଦ୍ଧାର କରିଲେ। ଜୁଲି ଜନ୍ମରୁ କଳା ରଙ୍ଗ, ତାର ମା ନାହିଁ, କୌଣସି ଗୋଟେ ବେମାରରେ ମୃତ୍ୟୁ ହୋଇଯାଇଛି। ସେତେବେଳେ ଥିଲା ଜୁଲିର ବୟସ ମାତ୍ର 16। ଜୁଲିର ବାପା ବହୁତ ମଦ ପିଅନ୍ତି, ଘରକୁ ଆସିଲେ ଜୁଲିକୁ ଗାଳି କରନ୍ତି, ତୁ ଘରୁ ଚାଲିଯା, ତୁ ଘରେ ରହିଲେ ସବୁ ଅମଙ୍ଗଳ ହେଉଛି। ତାପରେ ଜୁଲିର ବାପା କିଛି ଦିନ ପରେ ଦ୍ୱିତୀୟ ବିବାହ କରିଲେ। ଜୁଲି ଭାବିଲା, ବାପା ଦ୍ୱିତୀୟ ବିବାହ କରିଲେ ମୋତେ ରୋଷେଇ କରିବାକୁ ପଡ଼ିବନି, ବାପାଙ୍କୁ ଖାଇବାକୁ ଦେବାକୁ ପଡ଼ିବନି, ମୁଁ କାମ କରିବି, କିଛି ପଇସା ଆଣିବି। ସବୁଦିନେ ଜୁଲି କାମ କରିବାକୁ ଯିବା ବାଟରେ ବୁର ଗଛକୁ ମୁଣ୍ଡିଆ ମାରେ। ସିଏ ଭାବେ ମୋ ମା କୌଣସି ପକ୍ଷୀ ରୂପେ ଗଛ ଉପରେ ବସିଥିବ, କିନ୍ତୁ ସିଏ ଜାଣିନଥିଲା ସେ ଗଛ ମୂଳେ ମା ଭଗବତୀ ପୂଜା ପାଉଛନ୍ତି। ସାବତ ମା ଜୁଲିକୁ ହଇରାଣ କରିବାକୁ ଲାଗିଲା, ତା ହାତରେ ସବୁ କାମ କରେଲା, ଦିନେ ଖାଇବାକୁ ଦେଲେ, ଦିନେ ଖାଇବାକୁ ଦିଏ ନାହିଁ। ବହୁତ ଦୁଃଖ କଷ୍ଟରେ ଜୁଲି ତା ମାଆର ଫଟୋକୁ ଦେଖି କାନ୍ଦେ। ଏକରେ ଜୁଲି କରିବ ତ କ'ଣ କରିବ, ନା ବାପା ଭଲ ପାଉଛି, ନା ସାବତ ମା ଭଲ ପାଉଛି, କିନ୍ତୁ ଜୁଲିକୁ ମାନିବାକୁ ପଡ଼ିବ, ମା ଭଗବତୀଙ୍କୁ ଭକ୍ତି କରେ, ମାଆଙ୍କ ନାମ ସବୁଦିନେ ଜପେ, କିନ୍ତୁ କେବେ ଦୁଃଖ କଷ୍ଟ ମା ଭଗବତୀଙ୍କୁ ଜଣାଏ ନାହିଁ। କିଛି ଦିନ ଗଲା ପରେ ମା ଭଗବତୀ ଜୁଲିକୁ ସ୍ୱପ୍ନରେ ଦର୍ଶନ ଦେଲେ, କହିଲେ, ଝିଅ ମୁଁ ତୋର ଭକ୍ତିରେ ପ୍ରସନ୍ନ, କ'ଣ ମାଗିବୁ ମାଗେ। ଜୁଲି ମାଆଙ୍କ ରୂପ ଦେଖି ଭୟ କରୁଛି। ମା ଭଗବତୀ କହିଲେ, ତୁ ଭୟ କରେ ନା, ମୁଁ ପରା ତୋର ମା। ଜୁଲି ଧୀରେ ଧୀରେ ପାଖକୁ ଯାଇ ହାତ ଯୋଡ଼ି କହେ, ମା ମୁଁ ଯାହା କହିବି ମୋତେ ସାହାଯ୍ୟ କରିବୁ ନା। ମା ଭଗବତୀ କହିଲେ, ତୁ ମାଗିକି ଦେଖେ। ଜୁଲି କହିଲା, ହେ ମା, ମୋର କଳା ରଙ୍ଗକୁ ସମସ୍ତେ ଘୃଣା କରନ୍ତି, ମୋ ବାପା ବହୁତ ମଦ ପିଅନ୍ତି, ମୋ ସାବତ ମା ମୋତେ ପସନ୍ଦ କରନ୍ତି ନାହିଁ। ହେ ମା ଭଗବତୀ, ତୋତେ ମୁଁ ସୁନା ରୂପା ପଇସା ମାଗିବି ନାହିଁ, କେବଳ ବାପା ମାଆଙ୍କୁ ଭଲ ପାଇବା ମିଳୁ, ଆଉ ମୋ ବାପା ମଦ ପିଇବା ଛାଡ଼ି ଦିଅନ୍ତୁ। ମା ବରଦାନ ଦେଲେ ତୁ ଯାହା ଚାହୁଁଛୁ ତାହା ହେବ। ତାପରେ ହଠାତ୍ ନିଦ ଭାଙ୍ଗିଗଲା। ଜୁଲି ଭାବିଲା, ଇଏ ସତରେ କ'ଣ ମା ଭଗବତୀ ଆସିଥିଲେ। ମାଆଙ୍କ ଉପରେ ବିଶ୍ୱାସ ରଖିଲା। କିଛି ଦିନ ଗଲା ପରେ ହଠାତ୍ ସାବତ ମା ବେମାରରେ ପଡ଼ିଲା। ଜୁଲି ସେବା ଯତ୍ନ ନିଏ, ହାତରେ ଖୁଆଇ ଦିଏ, ସବୁ କାମ କରେ। କିଛି ଦିନ ଗଲା ପରେ କ'ଣ ଏମିତି ଘଟଣା ଘଟିଲା, ଜୁଲି ଆଶ୍ଚର୍ଯ୍ୟ ହେଲା, ଯେମିତି ଲାଗେ ସବୁକିଛି ବଦଳିଗଲା। ଜୁଲି ବହୁତ ଖୁସିରେ ରହିଲା। ଜୟ ମା ଭଗବତୀ।